ଜଗତସିଂହପୁର ଆଣ୍ଡ ନାଓ ଆଇ ଆମ୍ ସର୍ଭ ଇନ୍ ଇଣ୍ଡିଆନ୍ ନେଭି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ପିରାମିଡ଼୍ କ୍ଲାସେସ୍କୁ, ଯିଏକି ମୋତେ ଏ ଜାଗାରେ ଆଣିକି ଠିଆ କରିବାକୁ ବହୁତ ହେଲ୍ପ କରିଛି। ଆଣ୍ଡ ଫ୍ରାଙ୍କଲି କହିବାକୁ ଚାହୁଁଛି ମୁଁ ଆ ବିଫୋର୍ ଦୁଇଥର ନେଭି ପାଇଁ ଆପ୍ଲାଏ କରିଥିଲି, ବଟ୍ ଦୁଇଥର ଯାକ ମୁଁ କ୍ୱାଲିଫାଏ କରିପାରିନଥିଲି, ନେଭି ରିଟର୍ନ କ୍ୱାଲିଫାଏ କରିପାରିନଥିଲି। ଦେନ୍ ମୁଁ ଜାଣିବାକୁ ଚାହିଁଲି ଫ୍ରେଣ୍ଡସ୍ମାନଙ୍କଠୁ କି ପିରାମିଡ଼୍ କ୍ଲାସେସ୍ ଭଲ, ମାନେ ଭଲ ଫ୍ୟାକଲ୍ଟି ସବୁ ଅଛନ୍ତି। ଦେନ୍ ମୁଁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ ହେଇଯାଇଥିଲି ପିରାମିଡ଼୍ କ୍ଲାସେସ୍ରେ। ଦେନ୍ ମୁଁ ଫ୍ୟାକଲ୍ଟିମାନଙ୍କ ଟଚ୍ରେ ରହିଲି ଆଣ୍ଡ ମୋର ପିରାମିଡ଼୍ କ୍ଲାସେସ୍ର ଯେତିକି ସବୁ ନୋଟ୍ ଥିଲା ମୁଁ ସବୁ ମୋର ଯେତିକି ସିଲାବସ୍ରେ ମୁଁ ସେତିକି ସବୁ ପ୍ରିପେୟାର୍ ହେଲି। ଆଣ୍ଡ ଆଉଟ୍ ଅଫ୍ ସିଲାବସ୍ ଯେଉଁଟାକି ପିରାମିଡ଼୍ରେ ନଥିଲା, ମାନେ ପଢ଼ାଉନଥିଲେ ବି, ମୁଁ ଏକ୍ସଟ୍ରା ସିଲାବସ୍ ଆଣି ତାଙ୍କୁ ଦେଇଥିଲି, ସାର୍ ମୋତେ ଏଇଟା ପଢ଼ିବା ପାଇଁ ଦରକାର, ମୋର ଏଇଟା ଏକ୍ଜାମ୍ରେ ଅଛି। ଆଣ୍ଡ ସାର୍ ଖୁସିରେ ମାନେ ହେଲ୍ପ କରୁଥିଲେ ସବୁ ଫ୍ୟାକଲ୍ଟି। ସ୍ପେଶାଲି ଇଂଲିଶ ମୋର ଟିକେ ଡାଉନ୍ ଥିଲା, ଇଂଲିଶରେ ମୋର କିନ୍ତୁ ଆପ୍ଟିଟ୍ୟୁଡ଼୍ରେ ମୋର ଇଂଲିଶ ବହୁତ ବଢ଼ିଆ କରିଥିଲି। ଦେନ୍ ମୋର 1 of 17 ବ୍ୟାଚ୍ରେ ନେଭିରେ ସିଲେକ୍ସନ୍ ହୋଇଥିଲା। ସିଲେକ୍ସନ୍ ପରେ ମୋର ସ୍ପେଶାଲ ଟ୍ରେନିଂ କମ୍ପ୍ଲିଟ୍ କରି ପୁଣି ଏବେ କୋଚିରେ ମୋର ପ୍ରଫେସନାଲ୍ ସରିଲାଣି। ଆଣ୍ଡ ବହୁତ ଖୁସି ଲାଗୁଛି କି ସେପଟୁ ଆମର ସେପଟୁ ମୁଁ ଫାର୍ଷ୍ଟ ଟାଇମ୍ ନେଭିରେ ଆସିଲି। ଆଣ୍ଡ ଟିଚର୍ସ ମାନେ ମୋତେ ବହୁତ କଂଗ୍ରାଚୁଲେସନ୍ କରିଥିଲେ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୟର୍ କୋଅପରେସନ୍ ଆଣ୍ଡ ଥ୍ୟାଙ୍କ ୟୁ ସାର୍। ନମସ୍କାର, ମୁଁ ଦେବସାର ମଲ୍ଲିକ, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରି ଏସ୍ଏସ୍ ଦେଲି, ଆଉ ଏସ୍ଏସ୍ ଫିଜିକାଲ୍ ଟେଷ୍ଟ ପାସ୍ ହୋଇ ସାରିଥିଲି, କିନ୍ତୁ ମୋ ପାଇଁ ବହୁତ ବଡ଼ ଟେନସନ୍ ଥିଲା ମୁଁ କେମିତି ରିଟିନ୍ ଟେଷ୍ଟରେ ପାସ୍ କରିବି। ଆଉ ସାଙ୍ଗମାନଙ୍କ ଠାରୁ ଏଇ ଯେଉଁ ପ୍ରିୟମ୍ କ୍ଲାସେସ୍ ହେଉଛି ଜାଣି ସାର୍ମାନଙ୍କ ସହ କଣ୍ଟାକ୍ଟ କରି ଆଡ଼ମିସନ୍ କଲି ପ୍ରିୟମ୍ କ୍ଲାସେସ୍। ସାର୍ମାନଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ମୁଁ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କଲି, ସେଥିପାଇଁ ମୁଁ ସବୁ ସାର୍ମାନଙ୍କୁ ଆଉ ପ୍ରିୟମ୍ କ୍ଲାସେସ୍କୁ ଥ୍ୟାଙ୍କ୍ ୟୁ।